ମାନଙ୍କର ସାନ୍ଧ୍ୟ ଆଇନ ବଳରେ ଆମ ଓଡ଼ିଆ ଭାଷା ଅସ୍ତମିତ ହୋଇଯାଇଥିଲା, ଯୋଉଟା କି ସେହି ସମୟରେ ଆମର ଯେଉଁ ଥିଲେ ବୁଦ୍ଧିଜୀବୀ ମାନଙ୍କ ପ୍ରାଣ କାନ୍ଦି ଉଠିଥିଲା। ଓଡ଼ିଆ ଭାଷାର ସତ୍ୟ ଶିବ ସୁନ୍ଦର ଭାବରେ ପରିଚିତ ବ୍ୟାସକବି ଫକୀରମୋହନ ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ଚରଣ ସେନାପତି ଓ ମାତାଙ୍କ ନାମ ତୁଳସୀ ଦେବୀ। ସେ ସୁନ୍ଦର ଏଇ ମୋର ସବୁ ଭିତରେ ସୁନ୍ଦର ଓଡ଼ିଶା। ସବୁଦିନ ମିଛ କଥା କହୁଥିଲା, ଦେଇଥିଲେ ବୋଲି ସମ୍ମାନ ପାଉଛି ଆଜି। ସ୍ୱର୍ଗଠାରୁ ବଡ଼ ସେ ମୋ ପାଇଁ। ଅତ୍ୟାଧୁନିକ ଯୁଗରେ ଆଜି ପୁରୁଷ ନୁହେଁ ଆଜ୍ଞା, ନାରୀ ନିଜେ ନିଜେ ମର୍ଯ୍ୟାଦା ହରାଏ। ଅତ୍ୟାଧୁନିକ ନାରୀ ମାସ 9 ତାରିଖରେ ଓଡ଼ିଶା ରାଜ୍ୟର